ଏଇଠି ଆପଣ ଦେଖୁଥିବେ ଯେଉଁ ବୁଥ୍ ରହିଛି ସେ ବୁଥ୍ରେ କିଭଳି ଭାବରେ ମତଦାନ ଚାଲିଛି ସେ ନେଇକି ଅନୁଧ୍ୟାନ ମଧ୍ୟ କରାଯାଉଛି। ଯେଉଁ ପ୍ରିଜାଇଡିଂ ଅଫିସର ପୋଲିଂ ଅଧିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ସେ ପଚାରି ବୁଝୁଛନ୍ତି। ତା ସହିତ କିଭଳି ଭାବରେ ରହିଛି ପ୍ରତିକ୍ରିୟା ନେବା ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି ଆମ ସହିତ ଯେ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାର ସହ କିଭଳି ଭାବରେ ନିର୍ବାଚନ ପ୍ରକ୍ରିୟା ଚାଲୁ ରହିଛି ମ୍ୟାଡ଼ାମ କ'ଣ କହିବେ ବର୍ତ୍ତମାନ ସୁଦ୍ଧା ପୋଲିଂ ସବୁ ଠିକ୍ଠାକ୍ ଚାଲିଛି। ସବୁ ଠିକ୍ଠାକ୍ ଚାଲୁଛି ଯାହା ଆମର ମେସିନ୍ ବି କିଛି ଯେଉଁ ରିପ୍ଲେସମେଣ୍ଟ ଦରକାର ଥିଲା ରିପ୍ଲେସ ଆମେ ଇନିସିଆଲି କରିଦେଇଥିଲୁ ଏବେ ସ୍ମୁଥଲି ସବୁ ଭୋଟିଂ ଚାଲୁଛି। ସମସ୍ତେ ସିନିୟର ଅଫିସର ବି ଫିଲ୍ଡରେ ଅଛନ୍ତି। ତା ଛଡ଼ା ଯେଉଁ ଆମେ ଭୋଟର୍ସମାନଙ୍କୁ ବିଭିନ୍ନ ଫାସିଲିଟିଜ୍ ଦେଇଛୁ ଫର ଏକ୍ସାମ୍ପଲ୍ ହ୍ୱିଲ୍ ଚେୟାର ଏବଂ ଡ୍ରିଙ୍କିଂ ୱାଟର ସବୁ ଭୋଟର୍ସ ବି ସମସ୍ତେ ବହୁତ ଖୁସି ଅଛନ୍ତି। କିଛି ଅଭିଯୋଗ ଆସୁଛି ଯେ ପ୍ରଭାବିତ କରିବା ପାଇଁ ଯେଉଁଠି ବି ଯାହାର ବି ଅଭିଯୋଗ ଆସୁଛି ଆମର ଟିମ୍ ଇମିଡିଏଟଲି ସେଠି ୱିଦିନ୍ 10 minutes ପହଞ୍ଚନ୍ତି। ଆମେ ନିଜେ ବି ଫିଲ୍ଡରେ ଅଛୁ ତ କିଛି ଇନଫ୍ଲୁଏନ୍ସ କରିବାର ଯାହା ବି ଅଭିଯୋଗ ଅଛି ସେମିତି କିଛି ସିଚୁଏସନ୍ ହେଇନି ବର୍ତ୍ତମାନ। ଆପଣ ଦେଖୁଥିବେ ତାତି ବି ବଢ଼ିଗଲାଣି ତ ଭୋଟରମାନଙ୍କୁ କେମିତି ଆପଣ ଆମେ ଚାହିଁବା କି ତ ସବୁଠୁ ମୁଁ ସେଇଟା ଡ୍ରିଙ୍କିଂ ୱାଟର ଆମେ ଇନସ୍ୟୋର୍ କରିଛୁ ସେଇଟା ମୁଁ ଏବେ ତାଙ୍କୁ ପଚାରିଥିଲି ତ ସମସ୍ତଙ୍କୁ ସଫିସିଏଣ୍ଟ ଡ୍ରିଙ୍କିଂ ୱାଟର ଦିଆହେଉଛି ଏବଂ ଯାହା ସମସ୍ତଙ୍କୁ ଅନୁରୋଧ ଅଛି କି ଭୋଟିଂ ସରିଲା ପରେ ଆପଣ ପ୍ଲିଜ୍ ଭୋଟର ବୁଥ୍ରେ ବେଶୀ ଟାଇମ୍ ରୁହନ୍ତୁ ନାହିଁ ଯେତେ ଜଲ୍ଦି ହେଇପାରିବ ନିଜ ଘରକୁ ଆପଣ ଫେରନ୍ତୁ ଯେହେତୁ ଏବେ ଏବେ 12 ପରେ ଆଉ ଗର୍ମୀ ଆଉ ବଢ଼ିବ। ଭୋଟରମାନଙ୍କୁ ଗୋଟେ ନୂଆ ଅନୁଭୂତି ଦେବା ପାଇଁ ଗୋଟେ ସୁନ୍ଦର ବ୍ୟବସ୍ଥା କରିଛନ୍ତି ୱେଲକମ୍ ବ୍ୟବସ୍ଥା କରିଛନ୍ତି। ୱେଲକମ୍ ବ୍ୟବସ୍ଥା ଆମେ ଯେଉଁ ଆମର 18 ନୂଆ ଭୋଟର ଅଛନ୍ତି ତାଙ୍କ ପାଇଁ ଆଉ ସିନିୟର ସିଟିଜେନ୍ସ ପାଇଁ କରିଥିଲୁ। ଭୋଟର୍ସ ବହୁତ ଖୁସି ବି ଅଛନ୍ତି ତ ଆମେ ଆମକୁ ବି ବହୁତ ଭଲ ଲାଗୁଛି। କ'ଣ ଆଶା ଅଛି ମ୍ୟାଡ଼ାମ କେମିତି ପୁରା ଶାନ୍ତି ଶୃଙ୍ଖଳାର ସହିତ ପୁରା ଶାନ୍ତି ଶୃଙ୍ଖଳା ସହିତ ଭୋଟିଂ ଆଜି ସରିବ? ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବରେ ବ୍ୟବସ୍ଥା ରହିଛି ଏବଂ ସେ ପାନୀୟ ଜଳ ପାନୀୟ ଥଣ୍ଡା ପାନୀୟ ଠାରୁ ଆରମ୍ଭ କରିକି ଯେଉଁ କୁହାଯାଇଥିଲା ଯେ ଯେମିତିକି ରସ୍ନା କଥା କୁହନ୍ତୁ ତା ସହିତ ଦହି ପାଣି କଥା ଲେମ୍ବୁ ପାଣି କଥା ସବୁ ବର୍ତ୍ତମାନ ଯୋଗାଇ ଦିଆଯାଉଛି। ଭୋଟରମାନେ କିଭଳି ଭାବରେ ଆସିକି ଶାନ୍ତି ଶୃଙ୍ଖଳାର ସହିତ ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ ଆପଣ ଦେଖୁଥିବେ ଯେଉଁ ବୁଥ୍ ଗୁଡ଼ିକ ରହିଛି ବୁଥ୍ ଗୁଡ଼ିକ ଯଦିଓ ବର୍ତ୍ତମାନ ତାତି ଧୀରେ ଧୀରେ ବଢ଼ିଲାଣି ତଥାପି ଭୋଟରଙ୍କର ସଂଖ୍ୟା ମଧ୍ୟ ସେଭଳି ଭାବରେ ରହିଛି ଆଶାଜନକ ରହିଛି ଏବଂ ସମସ୍ତ ଭୋଟରମାନେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ମତଦାନ କରିବେ।